ରାଧେ ରାଧେ ସାଙ୍ଗମାନେ, ଆମ ନୂଆ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଉତ୍କଳ ମାଟିର ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ଆମେ ବୁଲିଯିବା, ଯାହା ଆମର ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡ ଗ୍ରାମରେ ଅବସ୍ଥିତ ହୋଇଛି। ତାଙ୍କର କୀର୍ତ୍ତିରାଜି ଗୁଡ଼ିକ ସଂଗ୍ରହ କରି ତାଙ୍କ ଜନ୍ମସ୍ଥାନକୁ ଏକ ସଂଗ୍ରହାଳୟ ଭାବରେ ନୂତନ ପୁନଃସ୍ଥାପନା କରାଯାଇଛି, ଯାହା ନୂତନ ଯୁବପିଢ଼ିମାନଙ୍କର ଶିକ୍ଷଣୀୟ ସ୍ଥାନ ଭାବରେ ପରିଚିତ ଲାଭ କରିବ। ଆସନ୍ତୁ ତାଙ୍କର ସେଇ କୀର୍ତ୍ତିରାଜି ଗୁଡ଼ିକ ବୁଲି ଦେଖିବା। ଉତ୍କଳମଣି ଏଇଠାରେ ଜନ୍ମଗ୍ରହଣ କରିଥିଲେ 1877 ଅକ୍ଟୋବର 9 ତାରିଖରେ। ଏହା ହେଉଛି ଏନ୍ତୁଡ଼ିଶାଳ। ଏହା ହେଉଛି ତାଙ୍କ ଘରର କିଛି ଅଂଶ, ଦେଖନ୍ତୁ। ଏହାପରେ ଆମେ ଦେଖିବା ତାଙ୍କର ଭୋଜନାଳୟ, ମାନେ ଯେଉଁଠାରେ ତାଙ୍କର ଗୃହର ଲୋକମାନେ ଏଇଠାରେ ଭୋଜନ ପ୍ରସ୍ତୁତ କରୁଥିଲେ। ଏ ହେଉଛି ହାଣ୍ଡିଶାଳ। ଆମ ଓଡ଼ିଆ ମାନେ ତ ଜାଣିଛେ ହାଣ୍ଡିଶାଳ ମାନେ କ'ଣ। ଏ ହେଉଛି ଶୟନ କକ୍ଷ, ଯେଉଁଠାରେ ସେ ନିଦ୍ରା ପୂର୍ଣ୍ଣ କରୁଥିଲେ ତାଙ୍କର। ଦେଖନ୍ତୁ ତାଙ୍କର ସେଇ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକୁ ଆହୁରି ସୁନ୍ଦର କରିବା ପାଇଁ ଏଠି ତାଙ୍କର ପ୍ରତିମା ସ୍ଥାପନ ବି କରାଯାଇଛି। ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଶିକ୍ଷା କେତେବେଳେ ପ୍ରଦାନ କରୁଥିବା ବେଳେ ମଧ୍ୟ କେତେବେଳେ ସେ ଦୟାର ପ୍ରତିମା ଭାବରେ ମଧ୍ୟ ଦେଖା ଦେଇଛନ୍ତି। ବନ୍ଦୀର ଆତ୍ମକଥା ସେହି କବିତ୍ୱତାରୁ ଜଣାପଡ଼ିଥାଏ ତାଙ୍କର। ଆହୁରି ବହୁତ କିଛି ସେଠାରେ ଦେଖିବାକୁ ଅଛି। ପିଲାମାନଙ୍କୁ ନେଇକି ସେଠାକୁ ଯାଆନ୍ତୁ ଏବଂ ଦେଖନ୍ତୁ ସେଇ ସୁନ୍ଦର କୀର୍ତ୍ତିରାଜି ଗୁଡ଼ିକ ତାଙ୍କର, ଯାହା ଛୋଟ ପିଲାମାନଙ୍କୁ ବହୁତ କିଛି ଶିକ୍ଷା ପ୍ରଦାନ କରିବ। ରହୁଛି, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରାଧେ ରାଧେ।